ଆରେ ହେଇ କଣ ଭାବୁଛୁ କାମ କରୁନୁ? କଣ ଭାବିବି? ସବୁ କାମ କରି କରି ବିରକ୍ତି ହେଇଗଲିଣି। ତମେ ମୋ ପାଇଁ କୁରକୁରି ଲେସ୍ ଆଣିବା କଥା କି ନାଇଁ? କେତେ କାମ କରିବି? ଖାତା ପତ୍ର ଧରିକି ବଇଛି। କେତେ କାମ କରିବି? କେତେ କାମ କରିବି? ଏବେ କଣ ଟିକେ ଖାଇବାକୁ ଇଚ୍ଛା ହଉଛି, ତମେ କଣ ଗୋଟେ ମୋ ପାଇଁ ଆଣିଦଉନ? କିଛି ନାହିଁ ପଇସା ପତ୍ର ନାହିଁ। ପ୍ଲିଜ। ପିଲିଛି ନା ତତେ କାହିଁ ଏତେ ଇଚ୍ଛା ହଉଛି ମ? ତମେ ଜାଣିନ ଛୋଟ ଛୁଆ। ଛୋଟ ଛୁଆ ନା ଆଉ କଣ? ଛୋଟ ଛୁଆ। ଚାଲ ମତେ ଗୁପଚୁପ ଖୁଇ ନବ। ଆଉ ଗୁପଚୁପ ଦେଖି ଦାନ୍ତ ଦେଖି। 5ଟା ଖାଇବି। 5ଟା ଖାନା। ହଉ ଗୋଟେ ସର୍ତ୍ତରେ ମୋ ପାଇଁ ଯୋଉ ଚିଲି କୋବି ଟିକେ କରିଦବୁ। ଥଣ୍ଡା ହେଇଯାଇଛି। ଥଣ୍ଡା ଏକାଥରେ ଏମିତି ପଳେଇଲା। ଗୋଟେ ସର୍ତ୍ତରେ ମୋ ପାଇଁ ଟିକେ ଚିଲି କୋବି କରିଦବୁ, ତାହେଲେ ମୁଁ ତତେ ଗୁପଚୁପ ଖାଇବାକୁ ଦେବି। ଚିଲି କୋବି ପାଇଁ ଜିନିଷ ନାହିଁ ପରା। ଜିନିଷ ନାହିଁ, ମୁଁ ଆଣିଦେବି। ତମେ ଆଣିଦିଅ, ତାପରେ ମୁଁ କରିବି। ହଉ ଠିକ ଅଛି। ଆମେ ଆରମ୍ଭ କରିବା ଚିଲି କୋବି। ସ୍ୱାମୀଙ୍କ ଫେଭରାଇଟ୍ ଜିନିଷ, ଯେହେତୁ ସ୍ୱାମୀ ଖାଇବେ କହିଛନ୍ତି, ତ ମୁଁ ଆରମ୍ଭ କରିଦେଲି ଚିଲି କୋବି। ପ୍ରଥମେ ଚିଲି କୋବି କରିବା ପାଇଁ ମୁଁ କୋବି 2ଟା ଛୋଟ ଛୋଟ ନେଇକି ତାକୁ ଛୋଟ ଛୋଟ କରି କାଟିଦେଲି। ତାକୁ କିଛି ସମୟ ମ୍ୟାରିନେଟ୍ କରିକି ରଖିଦେଲି। ତାପରେ ଗରମ ତେଲରେ ମୁଁ କୋବି ଗୁଡ଼ା ପକେଇକି କୋବି ଛାଣିଦେଲି। କେମିତି ଛାଣିଲି? ପୁରା ସିଝିଲା ପର୍ଯ୍ୟନ୍ତ, କୋବି ଟିକେ ନାଲି ପଡ଼ିଲା ପର୍ଯ୍ୟନ୍ତ ମୁଁ ଛାଣିଦେଲି। ତାପରେ କିଛି ଟିସ୍ୟୁ ପେପର ନେଇକି ତାକୁ କୋବି ଯେଉଁ ଛାଣିଲି ତାକୁ ରଖିଦେଲି, କାହିଁକିନା ବେଶୀ ତେଲ ଖାଇବା ଦେହ ପ୍ରତି ଅସୁବିଧା କରେ। ତାପରେ ଆମର କୋବି ଛଣା ହେଇଗଲା। ଆମେ ଏବେ ଚିଲି କୋବି ପାଇଁ କ'ଣ କ'ଣ ନେଲେ? ରସୁଣ ଗୋଟେ ନେଲେ, 3ଟା ଛୋଟ ଛୋଟ ପିଆଜ ନେଲେ, କ୍ୟାପ୍ସିକମ୍ ଗୋଟେ ମୁଁ ନେଇଗଲି, ତାପରେ ବିନ୍ସ 3ଟା ନେଇଗଲି, ଧନିଆ ପତ୍ର କିଛି ନେଇଗଲି, ଲଙ୍କା 2ଟା ନେଇଗଲି, ଆଉ କିଛିଟା ମଟର ନେଇଗଲି। ଏବେ ତାକୁ ମୁଁ ଚୁନା ଚୁନା କରି କାଟିଦେଲି। ଦେଖନ୍ତୁ ମୁଁ କେମିତି କାଟିଛି, ପୁରା ସୁନ୍ଦରିଆ କରିକି କାଟି ଦେଇଛି। ବିନ୍ସ ଗୁଡ଼ାକ ପୁରା ସାଇଜ୍ ବଢ଼ିଆ ଦେଖାହେଉଛି। ତାପରେ ମୁଁ କଡ଼େଇଟାକୁ ଗରମ କରିଦେଲି। ତାପରେ ତେଲ ପକେଇଦେଲି 3 ଚାମଚ। ବେଶୀ ତେଲ ପକେଇବା ଦରକାର ନାହିଁ, କାହିଁକିନା ଆମେ କୋବିଟାକୁ ତେଲରେ ଅଲରେଡ଼ି ଛାଣିଛେ। ତ ଆମେ ତେଲ ଗରମ ହେଲା ପରେ କଡ଼େଇରେ ଲଙ୍କା ପକେଇଦେବା ଯେଉଁ କାଟିକି ରଖିଥିଲେ। ଲଙ୍କା ଟିକେ ନାଲି ହେଲା ପରେ ଆମେ କ'ଣ କରିବା? ଲଙ୍କା ପରେ ରସୁଣ ପକେଇଦେବା। ରସୁଣ ବଢ଼ିଆ କିନା କଟା ହେଇକି ଗୋଲ ଗୋଲ କରିକି, ଆପଣ ଚାହିଁବେ ଯଦି ତାକୁ ଲମ୍ବା କରିକି ବି କାଟିପାରିବେ। ଆଉ ରସୁଣର ଯେମିତି ଚୋପା ନ ରହିବ ସେମିତି ଆପଣ ତାକୁ ଚୋପା ଛଡ଼େଇବେ। ତାପରେ ଟିକେ ନାଲି ହେଲା ଯାଇକି ତାକୁ ଫ୍ରାଏ କରିବେ। ଫ୍ରାଏ କଲା ପରେ ବିନ୍ସ ପକେଇଦେବେ। ଯେଉଁ ବିନ୍ସ ମୁଁ 3ଟା ନେଇଥିଲି ତାକୁ ପକେଇଦେଲି। ତାକୁ ବେଶୀ ସିଝେଇବା ଦରକାର ନାହିଁ, ଖାଲି ତେଲରେ ତାକୁ ଫ୍ରାଏ କଲେ ହେଇଯିବ। ତାପରେ ମୁଁ ପିଆଜ ପକେଇଦେଲି। ପିଆଜ ଟିକେ ମୁଁ ଲମ୍ବା ଲମ୍ବା ବଡ଼ ବଡ଼ କିଣି କାଟିଥିଲି, କାହିଁକିନା ଚିଲି କୋବିରେ ପିଆଜ ଟିକେ ବଡ଼ ବଡ଼ କିଣି କାଟିଲେ ଭଲ ଲାଗେ। ତାପରେ ମୁଁ ମଟର ଯେଉଁ ନେଇଥିଲି ତାକୁ ଛଡ଼ା ମଟର ପକେଇଦେଲି। ତାପରେ କିଛି ସମୟ ମୁଁ ଘାଣ୍ଟିଦେଲି ତାକୁ। ନାଲି ହେଲା ଯାଇକି ଆମେ ସ୍ଲୋ ଫ୍ଲେମ୍ରେ ତାକୁ ଘାଣ୍ଟୁଥିବା, ଯେମିତି କଲର୍ ନ ଲାଗିଯିବ। କିଛି ସମୟ ପରେ ଆମେ ଏପଟେ କ୍ୟାପ୍ସିକମ୍କୁ ପକେଇଦେଲେ। କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିଦେଲେ, ଯେମିତି କ୍ୟାପ୍ସିକମ୍ ହାଲକା ସିଝିଗଲେ ଟିକେ ଭଲ ଲାଗେ, ବେଶୀ ସିଝିଲେ ଭଲ ଲାଗେନି। କ୍ୟାପ୍ସିକମ୍କୁ ଆମେ ପକେଇକି ଭଲସେ ଘାଣ୍ଟିଦେଲେ। ଘାଣ୍ଟିଲା ପରେ ଆମେ କ'ଣ କଲେ? ଲୁଣ ଟିକେ ପକେଇଦେଲେ, ସ୍ୱାଦ ଅନୁସାରେ ଲୁଣ ପକେଇଲେ। ତାପରେ ଟିକେ ହଳଦୀ, କାହିଁକିନା ଯେଉଁ ପରିବା ଯେଉଁ ଆମେ ନେଇଛେ ତାର ଯେମିତି ଗନ୍ଧଟା ନ ଆସୁ, ସେଥିପାଇଁ ଟିକେ ହଳଦୀ ମୁଁ ପକେଇଦେଲି। ତାପରେ ତାକୁ କ'ଣ କଲି? ଟିକେ ସମୟ ପାଇଁ ଘାଣ୍ଟିକି ତାକୁ ଘୋଡ଼େଇ ଦେଲି। ଘୋଡ଼େଇଲେ ଆମର ସିଝିଯିବ ଟିକେ ସମୟ ପାଇଁ। ତାପରେ ଆମେ ଆଉ ଟିକେ ତାକୁ ଘାଣ୍ଟି ଦେଲେ। ବେଶୀ ସମୟ ଘୋଡ଼େଇକି ରଖିବାନି, ମାତ୍ର 2 ମିନିଟ୍ ପାଇଁ ଘୋଡ଼େଇକି ରଖିବା। ଦେଖିଲେ ଆମେ କ୍ୟାପ୍ସିକମ୍ ସିଝିଲେ କି ନାହିଁ। କ୍ୟାପ୍ସିକମ୍ ଆମର ହାଲକା ସିଝି ଯାଇଛି। ତାପରେ ଆମେ ଯେଉଁ ଛଣା କୋବିଟାକୁ କ'ଣ କଲେ? ତା ଭିତରକୁ ପକେଇଦେଲେ। ପକେଇକି କ'ଣ କଲେ? ଭଲକିନି ଘାଣ୍ଟି ଦେଲେ ତାକୁ। ଭଲକିନି ଘାଣ୍ଟିକି ତାକୁ ମିକ୍ସ କରିଦେଲେ। ମିକ୍ସ କରିକି ଘାଣ୍ଟିଦେଲେ। ତାପରେ ଆମେ ଟିକେ କ'ଣ କଲେ? ପାଣି ନେବା ପାଇଁ, କାହିଁକିନା ମୋ ସ୍ୱାମୀଙ୍କୁ ଟିକେ ଗ୍ରେଭି ବାଲା ପସନ୍ଦ ଆସେ, ସେଇଥିପାଇଁ ମୁଁ ପାଣି 2 କପ୍ ନେଇଗଲି। ତାପରେ ତାକୁ କ'ଣ କଲି? ପାଣି ନେଇକି ପାଣି ସେଇଥିରେ
ପକାଇ ଦେଇକି ମୁଁ ଘୋଡ଼ଣି ଦେଇଦେଲି। 2 ମିନିଟ୍ ପାଇଁ ଘୋଡ଼ଣି ଦେଇଦେଲି। ଯେହେତୁ ପାଣିଟା ପକାଇଥିଲି ଭଲସେ ସିଝିଗଲା ମୋର ସବୁ ଜିନିଷ। ତାପରେ ମୁଁ ତାକୁ କାଢ଼ିକି ଟିକେ ଘାଣ୍ଟି ଦେଲି। ଘାଣ୍ଟିଲା ପରେ ଆମେ କ'ଣ କରିବା, ତାକୁ ଟିକେ ଏବେ ସୋୟା ସସ୍ ପକାଇଦେଲେ। ବେଶୀ ସୋୟା ସସ୍ ପକାଇବାନି, ଚିଲିକୋବିକୁ କଳା କରିଦିଏ। ସେଥିପାଇଁ ଆମେ ଅଳ୍ପ ଟିକେ ସୋୟା ସସ୍ ପକାଇବା। ତାପରେ ଆମେ କ'ଣ କରିବା, ଚିଲି ସସ୍ ନେବା। ଚିଲି ସସ୍ ଅଳ୍ପ ଟିକେ ପକାଇଦେବା। ବେଶୀ ପକାଇଲେ ରାଗ ହେଇଯିବ, କାହିଁକିନା ସ୍ୱାମୀ ଆମର ରାଗ ଖାଇପାରନ୍ତିନି। ସେଥିପାଇଁ ଅଳ୍ପ ଟିକେ ପକାଇଲି ମୁଁ। ଆପଣ ଯଦି ରାଗ ଖାଆନ୍ତି ତାହେଲେ ଆପଣ ସେତିକି ପକାଇବେ। ତାପରେ ଟମାଟୋ ସସ୍ ପକାଇଦେଲେ। ଆପଣଙ୍କୁ ଯଦି ଚିଲିକୋବି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଆମର ହେଇଗଲା ଚିଲିକୋବି ରେଡ଼ି। ଘରେ ଏମିତି ଚିଲିକୋବି ବନେଇକି ଆପଣମାନଙ୍କ ସ୍ୱାମୀଙ୍କୁ ଖୁଆନ୍ତୁ, ନିଶ୍ଚୟ ସେ ଖୁସି ହେଇଯିବେ। ଦେଖନ୍ତୁ ଆମ ଚିଲିକୋବି ଏବେ ରେଡ଼ି ହେଇଗଲା। ମୁଁ ଟିକେ ଧନିଆ ପତ୍ର ତା ଉପରେ ପକାଇଦେଲି। ଆମ ଚିଲିକୋବିଟା କମ୍ପ୍ଲିଟ୍। ଏବେ ସ୍ୱାମୀଙ୍କୁ ବାଢ଼ିଦେବା, ସ୍ୱାମୀ ଆମର ଖାଇକି ଖୁସି ହେଇଯିବେ।